ନମସ୍କାର and ଜୟ ଜଗନ୍ନାଥ ସାଙ୍ଗମାନେ ମୁଁ ୱେଲକମ୍ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗକୁ ଚାଲନ୍ତୁ ଆଜିର ମିନି ବ୍ଲଗଟି ଷ୍ଟାର୍ଟ କରିବା। ସମସ୍ତେ କୁହନ୍ତି କାହିଁକି ଏତେ ଚିନ୍ତା କରୁଛୁ ଛୁଆକୁ ନେଇକି? ଛୁଆମାନେ ତ ମାର ଜୀବନ, ସେଥିପାଇଁ ମନ ସବୁବେଳେ ଭୟରେ ରହେ। ମୁଁ ଜାଣେ ଜଗତ ଭଲ ମନେ ନୁହେଁ, କିନ୍ତୁ ମାର ଆଖି ଥିଲେ କେହି ମୋ ଛୁଆକୁ ଆଞ୍ଚ ଦେଇପାରିବେ ନାହିଁ। ମୁଁ ଘୁମେଇଲେ ମଧ୍ୟ ତୋ କଥା ଭାବୁଛି, ତୁ ହସିଲେ ମୋର ଦୁଃଖ ଭୁଲିଯାଏ, ତୁ ଆଖିର ଲୁହ ଆସିଲେ ମୋ ହୃଦୟ ଭାଙ୍ଗିଯାଏ। ତା ପାଇଁ ଚିନ୍ତା କରିବା ମାର ଦୁର୍ବଳତା ନୁହେଁ, ସେଇଟା ମାର ସବୁଠୁ ବଡ ଶକ୍ତି। ଭରସା ରଖରେ, ମାର ଆଶୀର୍ବାଦ ଥିଲେ ତୋ ଜୀବନ କେବେ ଅନ୍ଧାରେ ରହିବ ନାହିଁ। କାହିଁକିରେ ଏତେ ଚିନ୍ତା କରୁଛୁ ଛୁଆକୁ ନେଇକି? ମା ହେବାର ଅର୍ଥ ହେଉଛି ସବୁବେଳେ ଭୟ ଆଉ ଆଶା ମଧ୍ୟରେ ରହିବା। ତୁ ଦୂରେ ରହିଲେ ମୋର ମନ ଅଶାନ୍ତ, ତୁ ନିକଟ ଥିଲେ ମୋର ଶ୍ୱାସ ହାଲୁକା। କତ ହଜାର କଥା କହନ୍ତି, କିନ୍ତୁ ମାର ହୃଦୟ ସବୁବେଳେ ତୋର ପକ୍ଷରେ ରହିବ। ତୁ ଭଲ କଲେ ମଧ୍ୟ ମୁଁ ତୋର ହାତ ଛାଡିବିନି, କାରଣ ମାର ପ୍ରେମ ସର୍ତ୍ତରେ ବନ୍ଧା ନୁହେଁ। ଛୁଆ ହସିଲେ ମାର ଦିନ ଭଲ, କିନ୍ତୁ ଛୁଆ ଦୁଃଖୀ ହେଲେ ମାର ରାତି ଲମ୍ବା। ଜୀବନ ଯାହା ଥାଉ, ତୋ ଭବିଷ୍ୟତ ପାଇଁ ମୋର ସମସ୍ତ ଚିନ୍ତା ସ୍ୱପ୍ନ ମୁଁ ଦେଇଛି। ତା ଛୁଆ ପାଇଁ ଚିନ୍ତା କରିବେ ଯଦି, ତେବେ ସେ ମା ହେବାର ଅର୍ଥ କଣ? ଚିନ୍ତା ମଧ୍ୟରେ ହିଁ ମାର ସବୁଠୁ ସତ୍ୟ ପ୍ରେମ ଲୁଚିଥାଏ। ମାର ମନ ତ ତୋ ଶ୍ୱାସ ସହିତ ଚାଲେ। ତୁ ଭୁଲ ଥିଲେ ମୋ ଜୀବନ ଭଲ, ଦୁଃଖୀ ରହିଲେ ମୋର ସବୁଠୁ ସହନଶୀଳତା ଭାଙ୍ଗିଯାଏ। ମୁଁ ତ ଜୀବନ ସବୁଠୁ ରାସ୍ତା ଜାଣିଛି, କିନ୍ତୁ ପ୍ରତ୍ୟେକ ମାଡରେ ଆଶୀର୍ବାଦ ରହିଲେ, ତୁ ଥକିଗଲେ ମୋର କୋଳ ସବୁବେଳେ ଖୋଲା, ତୁ ହାରିଲେ ମଧ୍ୟ ମୋ ପାଖରେ ତୁ ଜିତିଥାଉ। ମାର ପ୍ରେମ କେବେ ଶବ୍ଦ ଚାହେଁନି, ସେ ନୀରବତାରେ ମଧ୍ୟ ସବୁ କଥା କହିଦିଏ। ଜଗତ ଯେତେ ବଦଳିଲେ ମଧ୍ୟ ମାର ହୃଦୟ ସଦା ଛୁଇଁବା ପାଇଁ ଏକେ ରହେ। ବଡ ହୋଇଯାଏ, କିନ୍ତୁ ମାର ଚିନ୍ତା କେବେ ବଡ ହୋଇ ସେଠି ରୋକେନି। ପାଇଁ ଚିନ୍ତା କରିବା ମାର ଧନ, କିନ୍ତୁ ଭରସା ରଖ ସବୁ ଭଲ ହେବ। ହେଉଛି ମାର ଶ୍ୱାସ, ସେଥିପାଇଁ ଚିନ୍ତା ସ୍ୱାଭାବିକ, କିନ୍ତୁ ଆଶା ରଖ ମାର ଛାୟା ଥିଲେ କେହି କିଛି କରିପାରିବେ ନାହିଁ। ଲଞ୍ଚରେ ବନେଇଥିଲି ଉଷୁନା ଭାତ, ତା ସହିତ ଥିଲା ଦହି ବାଇଗଣ, ଆଉ ତା ସହିତ ବଡି ଭାଜି ଦେଇଥିଲି, ଟମାଟୋ ମଞ୍ଜି ଭାଜି ଦେଇଥିଲି। ଯେହେତୁ ଆଜି ଗୁରୁବାର ପଟାପଟି କରିବେ ନାହିଁ, ତ ସେଥିପାଇଁ ଭାଜି ଦେଇଥିଲି। ଆଉ ତା ସହିତ ଥିଲା ଛୁଇଁ ଆଳୁର ଭଜା, ଆଉ ଏଠି ରେଡି ହେଇଯାଇଥିଲା ଆମର ଅତି ପ୍ରିୟ ଡାଲମା। ଏଠି ସବୁ ପରିବା ପକେଇକି ଦେଶୀ ମୁଗ ଡାଲି ପକେଇକି ଡାଲମାଟି ଭଲ ଭାବରେ କରିସାରିଲା ପରେ ଦେଇଥିଲି ଘିଅର ଛୁଙ୍କ। ଆଉ ତା ସହିତ ଏଠି ଭାଜି ଦେଇଥିଲି ବାଇଗଣ ଆଳୁ ପକେଇକି ମୂଳା ଶାଗଟି। ଏଠି ସରିଯାଇଥିଲା ଆମର ରୋଷେଇ। ଆଉ ଯେହେତୁ 1:30 ହେଇଯାଇଥିଲା ମୋ ଝିଅର ଖାଇବା ଟାଇମ୍, ତ ପ୍ରଥମେ ତାର ଖାଇବା। ଏଠି ତାକୁ ଖୋଇଦେଇ ସାରିଲା ପରେ ତାକୁ ଶୋଇ ଦେଇଥିଲି। ଆଉ ସିଏ ଶୋଇ ସାରିଲା ପରେ ଆମେ ମଧ୍ୟ ଖାଇବା ପିଇବା ସାରି ଆଉ ମୁଁ ମୋର କ୍ରାଫ୍ଟରେ ବସି ପଡିଥିଲି। ଇଏ ହେଲା ସ୍ନେକ୍ ପ୍ଲାଣ୍ଟଟି। ଏଠି ବନେଇ ସାରିଲା ପରେ ତାର ଭିଡିଓ କରିଦେଇଥିଲି, ଆଉ ତା ସହିତ ଫଟୋ କିଛିଟା କ୍ଲିକ୍ କରିଦେଇଥିଲି। କରିସାରିଲା ପରେ ଏଗେନ୍ ମୁଁ ମୋର ପଳେଇ ଯାଇଥିଲି କିଚେନକୁ। ଏଠି ବାସନ ତିକ ସବୁ ମାଜି ଦେଇଥିଲି, ତା ସହିତ ମଧ୍ୟ ଗ୍ୟାସ୍ ମଧ୍ୟ ପୋଛି ଦେଇଥିଲି। ଯେହେତୁ ଆଜି ଗୁରୁବାର, ତ ଇଭିନିଂରେ ଲଗେଇ ଦେଇଥିଲି ଅଳତା, ଆଉ ତା ସହିତ ଇଭିନିଂ ଯେହେତୁ ହେଇଯାଇଥିଲା, ତ ଚାହା ବସେଇ ଦେଇଥିଲି, ଆଉ ଏଠି ବସେଇ ଦେଇଥିଲି କ୍ଷୀର। ପୂଜା ପଟ ସାରିକି ଆସିସାରିଲା ପରେ ଡାଲମା ତ ଥିଲା, ତ ଡାଲମା ସହିତ ରୁଟି ଖାଇବା ଇଚ୍ଛା ନଥିଲା, ତ ସେଥିପାଇଁ ଗୋଲ ଗୋଲ ପରଟା କରିକି ବନେଇ ଦେଇଥିଲି। ଖିଆ ପିଆ ସାରିଲା ପରେ ପୋଛାପୋଛି କାଚ ଚାଲିଥିଲା। ଆଜି ପାଇଁ ଭିଡ଼ିଓ ଏତିକି। ରହିଲି, ନମସ୍କାର, ବାକି କାଲି ବାଏ, ଜୟ ଜଗନ୍ନାଥ, ଶୁଭରାତ୍ରି।